ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡେଟ୍ ଆଜିଠୁ ପୁଣି ନୂଆ ପଶୁଆ ଝଡ଼ କାଲିଠାରୁ ଦେଖାଇବ ପ୍ରଭାବ ଏକତିରିଶରୁ ବର୍ଷା ବଢ଼ିବା ନେଇ ଆଶଙ୍କା ବର୍ଷା ସହ ବହିବ ପବନ ବଜ୍ରପାତକୁ ସାବଧାନ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ ଜାଣିବା ସମ୍ପୂର୍ଣ୍ଣ ଖବର ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ ତେବେ ରାଜ୍ୟରେ ପ୍ରଭାବ ଦେଖାଉଛି ପଶୁଆ ଝଡ଼ ଆଜିଠୁ ପୁଣି ନୂଆ ପଶୁଆ ଝଡ଼ କାଲିଠୁ ଏହାର ପ୍ରଭାବ ଦେଖାଇବ ତେବେ ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସହ ବହିବ ପବନ ଏନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ ତେବେ 31 ତାରିଖରେ ରାଜ୍ୟରେ ପଶୁଆ ଝଡ଼ର ସର୍ବାଧିକ ପ୍ରଭାବ ରହିବ ଆଜି ବିଜୁଳି ଘଡ଼ଘଡ଼ି ସହ 9 ଜିଲ୍ଲାରେ ପ୍ରବଳ ବର୍ଷିବ ଆସନ୍ତାକାଲି 12 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବାତ୍ୟା ସମ୍ଭାବନା ରହିଛି ଏହାସବୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ ବାଲେଶ୍ୱର ମୟୂରଭଞ୍ଜ କେନ୍ଦୁଝର ସୁନ୍ଦରଗଡ଼ ଦେବଗଡ଼ ଝାରସୁଗୁଡ଼ା ସମ୍ବଲପୁର ବରଗଡ଼ ବଲାଙ୍ଗୀର ସୋନପୁର ନୂଆପଡ଼ା କଳାହାଣ୍ଡି ନବରଙ୍ଗପୁର ଏସବୁ ଜିଲ୍ଲାରେ ଘଣ୍ଟାପ୍ରତି 40-60 କିଲୋମିଟର ବେଗରେ ବହିବ ପବନ ଏନେଇ ସତର୍କ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ ତେବେ 31 ତାରିଖରେ ପଶ୍ଚିମା ଝଡ଼ର ପ୍ରଭାବ ସର୍ବାଧିକ ରହିବ 17 ଜିଲ୍ଲାକୁ ଝଡ଼ ପବନ ସହ 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ସ୍ଥାନରେ 7-11 ସେଣ୍ଟିମିଟର ବର୍ଷା ହୋଇପାରେ ସେହିଭଳି 1 ତାରିଖ ଏବଂ 2 ତାରିଖ ମଧ୍ୟ ଏହାର ପ୍ରଭାବ ରହିବ ସେହିଭଳି ବିଜୁଳି ଘଡ଼ଘଡ଼ି ପାଇଁ ସମସ୍ତ ଜିଲ୍ଲାକୁ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମାର୍ଚ୍ଚରେ ଦେଖିବାକୁ ମିଳିଛି ସିରିଜ୍ ପଶ୍ଚିମା ଝଡ଼ ଆଉ ସେପଟେ ଅଧଘଣ୍ଟାରେ 5000ରୁ ଅଧିକ ଥର ବଜ୍ରପାତ 5 ଜଣଙ୍କର ମୃତ୍ୟୁର ସୂଚନା ବାସୁଦେବପୁରରେ ଅଧଘଣ୍ଟାରେ 5000 ଥର ବଜ୍ରପାତ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ କାଳବୈଶାଖୀ ବର୍ଷା ଲାଗି ରହିଛି ସପ୍ତାହରୁ ଅଧିକ ସମୟ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ଲାଗି ରହିଥିବା ବେଳେ ଆଜି ଅପରାହ୍ନରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳରେ ଅଧଘଣ୍ଟା ଭିତରେ 5400ରୁ ଅଧିକ ଥର ବଜ୍ରପାତ ହୋଇଥିବା ସୂଚନା ମିଳିଛି ତେଣୁ ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ